ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ରବିବାର ସକାଳୁ ସବୁ କାମଦାମ ସାରି ଆମେ ରେଡ଼ି ହେଇ ବାହାରିଲୁ ବୁଲିବାକୁ ଯିବା ପାଇଁ। ଆପଣମାନେ ଜାଣିଛନ୍ତି, ଏବେ ଆମେ ସିଲିଗୁଡ଼ିରେ ଅଛୁ। ସିଲିଗୁଡ଼ିରୁ 1.5 ଘଣ୍ଟା ଦୂରରେ, ନେପାଳ ଆଉ ଦାର୍ଜିଲିଂ ମଝିଆମଝି ଅଛି ଗୋଟେ ସୁନ୍ଦର ହିଲ୍ ଷ୍ଟେସନ। ତା ନାଁ ହେଉଛି ମିରିକ। ବାଟରେ ଆପଣ ଗଲାବେଳେ ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିପାରିବେ। ବାଟରେ ଆମେ ରହି କିଛି ସମୟ ମକା ଖାଇଲୁ। ବର୍ଷା ପାଗକୁ ମକାର କମ୍ବିନେସନ୍ ବହୁତ ଭଲ ଲାଗେ। ଯେତେ ଆମେ ପାହାଡ଼ ଉପରକୁ ଯାଉଛୁ, ରାସ୍ତା ସେତେ ଧୁଆଁଳିଆ ହେଇ ହେଇଯାଉଛି। ଏବେ ଆମେ ମିରିକରେ ପହଞ୍ଚିଗଲୁ। ପହଞ୍ଚିଲା ବେଳକୁ ବର୍ଷା ହେଉଥିଲା, ତ ଆଗ ଗଲୁ, ଗୋଟେ ଛତା କିଣି ଆଣିଲୁ। ଅଲମୋଷ୍ଟ 12:30 ହେଇଯାଇଥିଲା ଆମେ ପହଞ୍ଚିଲା ବେଳକୁ। ତ ଫର୍ଷ୍ଟ ଆମେ ଲଞ୍ଚ କଲୁ। ଲଞ୍ଚ ବହୁତ ଭଲ ଥିଲା। ଆମେ ଖାଇଲୁ ଭେଜ୍ ଥାଳି, ଯେଉଁଟାକି ବହୁତ ଟେଷ୍ଟି ଥିଲା। ଆଉ ସ୍ୱାମୀ ଖାଇଲେ ଭେଜ୍ ବିରିୟାନୀ, ସରି, ଚିକେନ୍ ବିରିୟାନୀ। ସେଟା ବି ବହୁତ ଟେଷ୍ଟି ଥିଲା, କ୍ୱାଣ୍ଟିଟି ଭଲ ଥିଲା। ଷ୍ଟାଫ୍ ମାନଙ୍କ ବିହେଭିଅର୍ ବି ବହୁତ ଭଲ ଥିଲା। ଖାଇସାରି ଆମେ ବାହାରିଲୁ ବୁଲିବା ପାଇଁ। ଫର୍ଷ୍ଟ ଡେଷ୍ଟିନେସନ୍ ଥିଲା ଗୋଟେ ପାର୍କ। ଇଏ ହେଉଛନ୍ତି ଆମ ଗାଇଡ଼। ଆଗରେ ଆଗରେ ଯାଇକି ଆମକୁ ବାଟ ଦେଖୁଛନ୍ତି। ଏ ଦିଦି ନମସ୍କାର କରିକି ଆମକୁ ସ୍ୱାଗତ ଜଣାଉଛନ୍ତି। ବହୁତ ସୁନ୍ଦର ଫୁଲ ଗଛ। ପାର୍କଟା ବି ବହୁତ ସୁନ୍ଦର ହେଇଥିଲା। ଆକ୍ଚୁଆଲି ଆମେ ଆସିଥିଲୁ ବୋଟିଂ କରିବା ପାଇଁ, କିନ୍ତୁ ଯେହେତୁ ବର୍ଷା ହେଉଥିଲା, ବୋଟିଂ ବନ୍ଦ ଥିଲା। କିଛି ସମୟ ପାର୍କରେ ବସିକି ତାପରେ ଆମେ ବାହାରିଲୁ ନେକ୍ସଟ ଜାଗା ଦେଖିବା ପାଇଁ। ଆଜି ରବିବାର ଯୋଗୁଁ ବହୁତ ଭିଡ଼ ହେଇଥିଲା ସେଠି। ବହୁତ ସାରା ଲୋକ ଆସିଥିଲେ। ଆମେ ନେକ୍ସଟ ଜାଗା ଦେଖିବାକୁ ଗଲୁ, ଗୋଟେ ବାୟୋଡାଇଭର୍ସିଟି ପାର୍କ। ସିଢ଼ି ଦେଖିକି ହିଁ ଆମ ମୁଣ୍ଡ ଖରାପ ହେଇଗଲା। ଲାଗିଲା ଇଏ ହେଉଛି ସ୍ୱର୍ଗକୁ ସିଢ଼ି। ସମସ୍ତେ ମନା କଲେ ଯିବା ନାହିଁ, କିନ୍ତୁ ଆମେ ହାର ମାନିଲୁନି। ଶାଶୁ ବୋହୂ ମାଡ଼ି ଚାଲିଲୁ। କିନ୍ତୁ ଯାଇକି ଦେଖିଲୁ, ସେଠି କିଛି ନାହିଁ, ଭଙ୍ଗା ଘର। ସବୁ ପରିଶ୍ରମ ବୃଥା ହେଇଗଲା। ଏଠି ଆଉ ଗୋଟେ ଚିଲଡ୍ରେନ୍ସ ପାର୍କ ମଧ୍ୟ ଅଛି, କିନ୍ତୁ ବର୍ଷା ଦିନେ ସେଟା ବନ୍ଦ। ବୁଲାବୁଲି ସାରି ଆମେ ଆସିଗଲୁ ମାର୍କେଟିଂ କରିବା ପାଇଁ। ଯଦି ଆପଣ ମିରିକ ଆସୁଛନ୍ତି, ତାହେଲେ ବର୍ଷା ଦିନେ ଆସିବେ। ବର୍ଷା ଦିନେ ଆସିଲେ ବହୁତ ସାରା ଜିନିଷ ଆପଣ ଉପଭୋଗ କରିପାରିବେ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।